ଇଲାକାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଲଦୀ ପଞ୍ଚାୟତ ଯମୁନା ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ବିଦ୍ୟାଳୟଟି 1958 ମସିହାରେ ସ୍ଥାପିତ ହୋଇଛି। 8ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସ୍କୁଲରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମୋଟ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପୂର୍ବରୁ ମାତ୍ର 2 ଜଣ ଶିକ୍ଷକରେ ଚାଲିଥିବା ଏହି ସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୟାସାଗର ଝାଙ୍କରଙ୍କ ଗତ ଏପ୍ରିଲ 2 ତାରିଖରେ ପରଲୋକ ଘଟିଥିବାରୁ ସେହି ଦିନଠାରୁ ଜଣେ ମାତ୍ର ଶିକ୍ଷକରେ ସ୍କୁଲ ଚାଲୁଛି। ଅସୁବିଧା ହେଉଛି, ପାଠ ପଢ଼ିନି ପଡ଼ବା। ଟିକେ ଶିକ୍ଷକ ଗୋଟେ ଜଣେ ଅଛନ୍ତି, ସାହିତ୍ୟ ପଢ଼ାଲେ ଗଣିତ ନି ପଢ଼ବା, ବିଜ୍ଞାନ ପଢ଼ାଲେ ଇଂଲିଶ ନି ପଢ଼ବା। ଇ ପ୍ରକାର ଅସୁବିଧା ମାନେ ହେଉଛି। ତାଙ୍କର ଅଫିସ କାମରେ ବିଜି ରହୁଛନ୍, ଆମର ଆଡ଼େ ଇଆଡ଼େ ଟିକେ ପଢ଼େଇ ନି ପାର୍ବା। ବହୁତ ଅସୁବିଧା ଉପଭୋଗ କରୁଛୁ। ଆମକୁ ସରକାର 2-3 ଶିକ୍ଷକ ଦେତେ ବେଲେ ଆମେ ଟିକେ ଭଲ କରି ପାଠ ଟିକେ ପଢ଼ି ପାରୁଛୁ ବୋଲି ଆଶା କରିପାରୁଛୁ। ଅସୁବିଧାର କଥା, ଦୁଃଖର କଥା, ଏଇଟା 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଗୋଟିଏ ମାଷ୍ଟରରେ କାମ ଚାଲିଛି, ତ ମାଷ୍ଟର ଆମେ ବିଓ ସାର୍କେ ବି ସମସ୍ତଙ୍କୁ ଏଇଟା ଜଣେଇ ସାରିଲୁ ନା, ମାଷ୍ଟର ନି ହେଲେ ଗୋଟିଏ ଆଜ୍ଞା କାଁ କରିବେ, ଗୋଟିଏ ଆଡ଼େ ଯାଉଛନ୍, ସେ ଅଫିସ କାମ ଦେଖୁଛନ୍, ଇଆଡ଼େ ମଧ୍ୟାହ୍ନ ଭୋଜନର କାମ ଦେଖୁଛନ୍, ତାହାରୁ ସବୁ କଲାବେଳକେ ଛୁଆମାନେ ବସିକରି ସବୁ ରହୁଛନ୍, କିଛି ପଢ଼ିନି ପାର୍ବାର, କିଛି କରିନି ପାର୍ବା, ଗୋଟେ ମାଷ୍ଟର କାଁ କରିବେ ଆଜ୍ଞା, ବହୁତ ଦୁଃଖର କଥା। ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେବା ସହ ଜଣେ ଶିକ୍ଷକ ଅଫିସ କିମ୍ବା ଟ୍ରେନିଂ ଗଲେ ସ୍କୁଲ ଛୁଟି ରହୁଛି। ବିଭିନ୍ନ ବିଷୟରେ ପାଠ ପଢ଼ା ଯାଉନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟରେ ଶିକ୍ଷକ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ବିଓଙ୍କ ଠାରୁ ଆରମ୍ଭ କରି ଡିଓ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। କାଣା କହିବେ ସାର୍, ଜଣେ ମାତ୍ର ଶିକ୍ଷକ ଅଛନ୍, କେବେ ଟ୍ରେନିଂ ଗଲେ କେବେ ସ୍କୁଲ ଛୁଟି ରହୁଛି, କେବେ କାଣା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ଦେଖା କରିଛେ, ଏମଏଲଏକୁ ଦେଖା କରିଛେ, ସବୁ ବିଡ଼ିଓ ସାର୍କେ ବି ଦେଖା କରିଛେ, ଚେୟାରମ୍ୟାନ୍କେ ବି ଦେଖା କରିଛେ ସାର୍। ବାର ବାର ମୁଇଁ କମ୍ପ୍ଲେନ୍ କରିସାରିଛେ, ସେଥିରେ ଫଲ କିଛି ନାହିଁ। ଯେନ୍ଟା ଡେପୁଟେସନ୍ଟେ କରିଥିଲେ ସାର୍, ତ ସେ ଗାଁ ବାଲି ସେମାନେ ବିରୋଧ କଲେ ଆଜ୍ଞା, ମାନେ ଡେପୁଟେସନ୍ ଆସବାର୍ ଲାଗି ବିଓ ସାର୍ଙ୍କୁ ବିରୋଧ କଲେ। ବିଓ ସାର୍ ନା ତ ଅଲରେଡ଼ି ସେ ଅର୍ଡ଼ର ବାହାର କରିଦେଇଥିଲେ ନ, ସେମାନେ ବିରୋଧ କରବାର୍ ଲାଗି ସେ ଆଉ ନେଇ ପଠେଇ ପାରିଲେ ଆଉ। ସେମାନେ ସ୍ଥାୟୀ ଶିକ୍ଷକ ଲାଗି ସେମାନେ ସବୁବେଳେ ଦାବି କରି ଆସୁଛନ୍ ଆଜ୍ଞା। ଆଉ ଗୋଟେ ନାଇଁ ଆଜ୍ଞା, 2 ଟିଚର୍ ହେଲେ ଯାଇ ନ ହେଇପାରବା ଆଜ୍ଞା, ଯେହେତୁ 1ରୁ 8 କ୍ଲାସ୍ ତ ଅଛି ଆଜ୍ଞା। ବିଦ୍ୟାଳୟରେ ଦେଖାଦେଇଥିବା ଶିକ୍ଷକ ସମସ୍ୟା ଶିକ୍ଷା ବିଭାଗ କେବେ ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।